ଜୟ ଜଗନ୍ନାଥ। ଏ ବି ସି ଡ୍ରିଙ୍କ ପିଇକି ମୋର ହେଇଯାଇଥିଲା ଗୁଡ୍ ମର୍ଣ୍ଣିଂ। କୁହନ୍ତି, ଡାଲି ଫୁଟେଇଲା ବେଳେ ତାର ଫେଣ ଗୁଡ଼ାକୁ ଅଲଗା କରିଦେଲେ ଆଣ୍ଠୁ ଗଣ୍ଠି ଜନିତ ବ୍ୟଥା ରୋଗ ଭବିଷ୍ୟତରେ ହେଇନଥାଏ। ସେଥିପାଇଁ ସେ କାମ ସରେଇକି, ଚାଉଳରେ ଗଣ୍ଡେ ଆଳୁ ପକେଇ ଦେଇକି ମୁଁ କରିଦେଲି ରୋଷେଇ କମ୍ପ୍ଲିଟ୍। ଘରର ଯାବତୀୟ କାମ ସରେଇକି, ଠାକୁର ପୂଜା କରିଦେଇକି ଚଉରାରେ ଦେଇ ଦେଇଥିଲି ପାଣି। ବାକି କାମ ସରେଇକି ମାର୍କେଟରୁ ଆଣିଥିବା ଶୁଖିଲା ଲଙ୍କାକୁ ଆଉ ଟିକେ ଖରା ଦେଇ ଦେଇଥିଲି। କଲେଜ ବାହାରି ପଡ଼ିଲୁ। କଲେଜ ଆମେ ପହଞ୍ଚିଲା ପରେ ମ୍ୟାଡ଼ାମ୍ ମାନେ ଛୁଆଙ୍କର ଆରମ୍ଭ ହୋଇଥିଲା self defence programme. Self defence ପ୍ରୋଗ୍ରାମରେ ଆମେ ଟିକେ ମ୍ୟାଡ଼ାମ୍ ମାନେ ସେମାନଙ୍କୁ ଚିୟର କରିଦେଇଥିଲୁ। ଏଇ ଯେଉଁ ସାର୍ଟାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ପିଲାମାନଙ୍କର ମା, କାହିଁକି ନା ରିଫ୍ରେଶମେଣ୍ଟ ଦାୟିତ୍ୱ ସିଏ ବୁଝୁଛନ୍ତି। ଛୁଆଙ୍କ ପାଇଁ ଆଜି ରିଫ୍ରେଶମେଣ୍ଟରେ ଥିଲା ଚୁଡ଼ା ଉପମା। ଛୁଆମାନଙ୍କୁ ତାଙ୍କ ତାଙ୍କ ଚୁଡ଼ା ଉପମା ଦେଲା ପରେ ଆମେ ମ୍ୟାଡ଼ାମ୍ ମାନେ ଟିକେ କରିଦେଇଥିଲୁ ଗୋଲ ଟେବୁଲ୍ ବୈଠକ। ବିନି ଆଉ ମୁଁ ପଳେଇ ଯାଇଥିଲୁ। ନିଜ ନିଜର ଥିଓରି ଆଉ ପ୍ରାକ୍ଟିକାଲ କ୍ଲାସ୍ ସରେଇକି ସନ୍ଧ୍ୟାରେ ଆମେ ରିଟର୍ନ ହେଲୁ। ସକାଳେ ଉଜୁଡ଼ିଥିବା କାମକୁ ମୁଁ ସନ୍ଧ୍ୟାରେ ଚେଷ୍ଟା କଲି ତାକୁ ସଜାଡ଼ିବା ପାଇଁ। ଏଇ ଗ୍ଲାସ୍ଟା ଦେଖୁଛନ୍ତି, ତାର ପାର୍ଟନରକୁ ସକାଳେ ତରତରରେ ବ୍ୟାଗ୍ଟା ଏମିତି ବଜେଇଦେଲି ଯେ ସେ ଖସିକି ଭାଙ୍ଗିଗଲା। ତାପରେ ସଫା କରିକି ମୁଁ କରିଥିଲି ମୋର ଲଞ୍ଚ କମ୍ପ୍ଲିଟ୍। ଚାଉଳ ଧୁଆ ପାଣିକୁ ଦେଇ ଦେଇଥିଲି ଗଛ ମୂଳରେ। ବହୁତ ଗୁଡ଼ିଏ ମଟର ଆଣିଥିଲି ତ ତାକୁ ଛଡ଼େଇ ଦେଇଥିଲି। ଶୁଖିଲା ଲଙ୍କାର ଡାଣ୍ଠଲ ଛଡ଼େଇ ଦେଇଥିଲି। ଆସିଯାଇଥିଲେ ମୋ ଟ୍ୟୁସନ୍ ପିଲା। चलो, खाओ। भैया, मेरा मार तो दे। ସେମାନେ ଗଲା ପରେ ମୁଁ କରିଦେଇଥିଲି ମୋର ଡିନର କମ୍ପ୍ଲିଟ୍ ଆଉ ସ୍କିନ୍ କେୟାର।